ଗୋଟିଏ ଜଙ୍ଗଲରେ ଅନେକ ପ୍ରକାରର ଚଢ଼େଇ ରହୁଥିଲେ। ହଠାତ୍ ଦିନେ ସେ ଜଙ୍ଗଲକୁ ଦୁଇଟି ପିଶାଚୀ ଆସିଲେ। ରାତିରେ ଯୋଉ ଚଢ଼େଇ ଘରୁ ବାହାରୁଥିଲା, ସେମାନେ ତାକୁ ମାରି ଖାଇ ଦଉଥିଲେ। ସେଥିପାଇଁ ଚଢ଼େଇମାନେ ଭୟରେ ଘରୁ ବାହାରୁ ନଥିଲେ। ଏମିତି ଗୋଟେ ଦିନ ଏକ ମୟୂର ଘରକୁ ଫେରୁଥିଲା। ଫେରୁ ଫେରୁ ଅନେକ ରାତି ହେଇଗଲା। ମୟୂରକୁ ଦେଖି ଦୁଇ ପିଶାଚୀ ତା ପାଖକୁ ଆସିଲେ। ଦିଦି, ଏତେ ଦିନ ପରେ ଆଜି ମୟୂର ମାଂସ ଖାଇବାକୁ ମିଳିବ। ମତେ ଭାରି ଭୋକ ଲାଗିଲାଣି ଦିଦି, ମୁଁ ଆଗ ଏଇ ମୟୂରକୁ ଖାଏ। ଏଇ, ଚୁପ୍ କର। ତୁ କଣ ଜାଣିନୁ, ବଡ଼ ଭଉଣୀ ଆଗ ଖାଏ, ତାପରେ ଛୋଟ ଭଉଣୀ ଖାଏ। ମୁଁ ଆଗ ଏଇ ମୟୂରକୁ ଖାଏ, ତାପରେ ତୁ ଖାଇବୁ। ଦୁଇ ପିଶାଚୀଙ୍କ ଝଗଡ଼ା ଶୁଣି ମୟୂର ମୁଣ୍ଡରେ ବୁଦ୍ଧି ପଶିଲା। ସେ କହିଲା, ହଁ, ଠିକ କଥା। ତୁମେ ବଡ ବୋଲି କଣ ସବୁ କିଛି ଆଗ ଖାଇବ? ଆଜି ଆଗ ତୁମ ସାନ ଭଉଣୀ ମତେ ଖାଆନ୍ତୁ, ତାପରେ ତୁମେ ଖାଇବ। ଏ ମୟୂରଟା ଠିକ କହିଛି ଦିଦି, ଆଜି ମୁଁ ଆଗ ଏ ମୟୂରକୁ ଖାଇବି। ସବୁଦିନ ତୁ ଆଗ ଚଢ଼େଇମାନଙ୍କୁ ଖାଉ, ଆଜି ମତେ ଖାଇବାକୁ ଦେ। ନା, ମୁଁ ବଡ଼, ସବୁଥିରେ ମୋର ବେଶୀ ଅଧିକାର ଅଛି। ମୁଁ ତ ଅଇଁଠା ଖାଇବିନି, ମୁଁ ଆଗ ଏ ମୟୂରକୁ ଖାଇବି। ମୁଁ ବି ତ ଅଇଁଠା ଖାଇବିନି, ମୁଁ ଆଜି ଆଗ ଏ ମୟୂରକୁ ଖାଇବି। ଦୁଇ ପିଶାଚୀ ରାଗିଯାଇ ନିଜ ଭିତରେ ଲଢେଇ କଲେ। ସେଇ ଲଢେଇରେ ଦୁଇ ଜଣ ହିଁ ମରିଗଲେ। ମୟୂର ନିଜ ଜୀବନ ବଞ୍ଚେଇ ଘରକୁ ଗଲା। ପରଦିନ ସକାଳେ ସମସ୍ତେ ଏକଥା ଜାଣିବାରୁ ସମସ୍ତେ ମୟୂରର ପ୍ରଶଂସା କଲେ।